ଙ୍କ ପାଖକୁ ଯିବ ତାକୁ ବାଣ୍ଟିବା ପାଇଁ, ତାହେଲେ ସେମାନେ ଯଦି ଠିକ୍ ସମୟରେ ବାଣ୍ଟିକିରି ତାଙ୍କୁ ରିପୋର୍ଟ କରିବେ, ଯଦି ବାଣ୍ଟି ନହେଲା କୌଣସି କାରଣବଶତଃ, ତାହେଲେ ତାକୁ ଇମିଡ଼ିଏଟଲି ପୁଣି ଏକ୍ସଚେକରକୁ ଫେରାଇ ଦେବେ। ଯଦି ଏମାନେ ପଇସା ନେଇଥିଲେ ଏବଂ ବାଣ୍ଟି ନାହାନ୍ତି, ପଇସା ନିଜ ପାଖରେ ରଖିଲେ ଏବଂ ପରବର୍ତ୍ତୀ କାଳରେ କେସ୍ ହେଲା ପରେ ଫେରାଇ ଦେଇଛନ୍ତି, ତାହେଲେ ଏମାନଙ୍କୁ କୁହାଯିବ ଏମାନେ ଟେମ୍ପୋରାରି ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, ଏମାନଙ୍କ ନାଁରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେଉଁ ପରିପ୍ରେକ୍ଷୀରେ ବିଡ଼ିଓ କହୁଛନ୍ତି ଯେ ତାଙ୍କ ନାଁରେ କେସ୍ ହେବନି, ମୋତେ ଲାଗୁଛି ସିଏ ଯେମିତି ତଦନ୍ତକାରୀ ସଂସ୍ଥା ଏବଂ ନିଜେ ତଦନ୍ତ କରୁଛନ୍ତି ସିଏ କହୁଛନ୍ତି, ସେଇଟା ଠିକ୍ ନୁହଁ। ଏବଂ ମୁଁ ଭାବୁଛି ବୋଧେ ଇଏ କନାଇଭାନ୍ସ ବା ଆଧାରରେ ସହମତି ଅଛି ବିଡ଼ିଓଙ୍କର, ଏଇ ଯେଉଁ ଟେମ୍ପୋରାରି ମିସ୍ଆପ୍ରୋପ୍ରିଏସନ୍ ହୋଇଛି ବା ସାମୟିକ ଅର୍ଥ ହଡ଼ପ ହୋଇଛି, ଆଧାରରେ ବିଡ଼ିଓ ମହୋଦୟ ମଧ୍ୟ ଭାଗିଦାର ଅଛନ୍ତି, ଏବଂ ପରବର୍ତ୍ତୀ କାଳରେ ଯେତେବେଳେ କଲେକ୍ସନ୍ ହୋଇଯାଉଛି ବିଡ଼ିଓ କହୁଛନ୍ତି, ଆଉ କେସ୍ କ'ଣ ହେବ? ଏଇଟା ହେଉଛି ଆଇନ ଦୃଷ୍ଟିରୁ ଭୁଲ ବକ୍ତବ୍ୟ। ଏବଂ ମୋର ମତ ହେଉଛି ଏ ବିଷୟରେ ଯଦି କେହି ଦେଖୁଥିବେ, ପୋଲିସ ଏଜେନ୍ସି ଦେଖୁଥିବେ ଏ କାର୍ଯ୍ୟକ୍ରମକୁ ଆପଣଙ୍କର, ତାହେଲେ ଆକୁ ସ୍ୱତନ୍ତ୍ର ଭାବରେ ଭିଜିଲାନ୍ସରେ କେସ୍ ହେଇକରି ବିଡ଼ିଓଙ୍କୁ ମଧ୍ୟ ଆଧାରରେ ପକ୍ଷଭୁକ୍ତ କରାଯିବା ଉଚିତ। ସୀତ ମହାପାତ୍ର, ଯେଉଁ କଥା ଆସୁଛି ଆପଣଙ୍କୁ ଦେଖିଲେ ବି କଷ୍ଟ ଲାଗିବ। 8 ମାସ ହେଲା ବୁଢ଼ାବୁଢ଼ୀ ମାନେ, ମଉସା ମାଉସୀ ମାନେ, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବା କଥା, ତାଙ୍କ ଟଙ୍କା ବି ହଡ଼ପ କରିଯାଉଛନ୍ତି। ଆଉ ଆଶ୍ଚର୍ଯ୍ୟ ଯେ ପୋଲିସ, ବିଡ଼ିଓ, ବିଧାୟକ ଆମେ ସବୁ ମିଳିକି ମାନେ ଆଉ ମାନେ ଏ ଟଙ୍କାକୁ ବି ମାନେ ଭତ୍ତା ବି ଛାଡ଼ୁନାହାନ୍ତି ବାର୍ଦ୍ଧକ୍ୟ ଭତ୍ତା। ଆଦରେ ଦୁଃଖର କଥା ହେଉଛି ଯେ ସେମାନେ ବୁଝୁନାହାନ୍ତି ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ଏହା ଏକ ସମ୍ବେଦନଶୀଳ, ଏକ ପ୍ରୋତ୍ସାହନ ରାଶି ଯେଉଁ ଲୋକମାନଙ୍କୁ ବଞ୍ଚିବା ପାଇଁ ଦିଆଯାଉଛି, ତାଙ୍କୁ ଠିକ୍ ସମୟରେ ଦେବା ହିଁ କର୍ତ୍ତବ୍ୟ। ଯଦି ସମୟ ଅତିକ୍ରମ ହେଉଛି, ଡିଷ୍ଟ୍ରିବ୍ୟୁସନ୍ ହେଉନାହିଁ, ତାହେଲେ ମଧ୍ୟ ଡିପାର୍ଟମେଣ୍ଟାଲ ଆକ୍ସନ୍ ହେବା କଥା, ଯେଉଁ ଅଧିକାରୀମାନେ ଏ ଦାୟିତ୍ୱରେ ଅଛନ୍ତି। ମୁଁ ବୁଝିପାରୁନି ବିଡ଼ିଓ ମହୋଦୟ କେଉଁ ରେସ୍ପନ୍ସିବିଲିଟିରେ ଏକଥା କହୁଛନ୍ତି ଯେ ସେମାନେ ଟଙ୍କା ନେଇଥିଲେ, ଦେଇପାରିନାହାନ୍ତି, ଫେରାଇ ଦେଲେ କେସ୍ କେମିତି ହେବ? ଯେତିକି ସମୟ ସେମାନଙ୍କ ପାଖରେ ଅର୍ଥ ପହଞ୍ଚିନି, ତାହେଲେ ତାଙ୍କର ଯେଉଁ ଅବସ୍ଥା ହୋଇଛି, ଦୁର୍ଗତି ହୋଇଛି, ସେଥିପାଇଁ ପ୍ରଶାସନିକ ଅଧିକାରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଦାୟୀ, ଏବଂ ବିଡ଼ିଓ ମଧ୍ୟ ଆଧାରରେ କୈଫତ ଦେବା ଦରକାର। ଏବଂ ମୋ ମତରେ ମଧ୍ୟ ଇଏ କେସ୍ କ୍ରିମିନାଲ କେସ୍ ହେବା ସହିତ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ ହେବା ଦରକାର ସବୁ ଅଧିକାରୀ ଏବଂ ବିଡ଼ିଓ ବାବୁଙ୍କ ନାଁରେ।